ଜୟ ଜଗନ୍ନାଥ ପିଲାମାନେ, ମୁଁ ରଞ୍ଜନ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ କରିବି ଆମର ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓ, PYQ ସିରିଜ୍ର ଆଉ ଏକ ନୂଆ ଭିଡ଼ିଓ, ଯେଉଁଟାକି ତୁମମାନଙ୍କର ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ବା MIL ଓଡ଼ିଆର ପାର୍ଟ 10 ଭିଡ଼ିଓ ରହିବ, ଯେଉଁଠି ଆମେ ଆଲୋଚନା କରିବା ତୁମର ଆଉ ଯେଉଁ ବାକି ରହିଯାଇଛି ବିଭାଗ ଗୁଡ଼ିକ, ଯେମିତିକି ତୁମର ଆମେ ପଦ୍ୟ, ଗଦ୍ୟ ଆଉ ଗଳ୍ପର 2ଟା ଚାପ୍ଟରକୁ ଆମେ କଭର କରିନେଇଥିଲେ ପାର୍ଟ 9 ପର୍ଯ୍ୟନ୍ତ। ପାର୍ଟ 10ରେ ଆମେ ଗଳ୍ପର ଆଉ ଲାଷ୍ଟ ଗଳ୍ପଟା ରହିଲା, ଯେଉଁଟାକି ତୁମର ରହୁଛି ବେଲ, ଅଶ୍ୱତ୍ଥ ଆଉ ବଟବୃକ୍ଷ। ତାପରେ ଆମେ ଗୋଟେ ଏକାଙ୍କିକାକୁ ମଧ୍ୟ ଆଲୋଚନା କରିନେବା, ଠିକ୍ ଅଛି? ତ ଆଜିର ଏ ଭିଡ଼ିଓରେ ତୁମମାନେ ନିହାତି ଭାବେ ବହୁତ କିଛି ଜିନିଷ ଶିଖିବା ପାଇଁ ପାଇବ, ଆଉ ଯଦି ସେମିତି ହୁଏ ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିନେବ। ତୁମମାନଙ୍କର ଭଲ ପାଇବା ଆମ ଚ୍ୟାନେଲ ସହିତ ରହିଛି, ଆଗକୁ ମଧ୍ୟ ଏମିତି ଭାବେ ରହିଥିବ ମୁଁ ଆଶା ପୋଷଣ କରୁଛି। ତା ଛଡ଼ା ତୁମମାନେ ଆମର ଯଦି ଯେଉଁ ଓଡ଼ିଆ ଷ୍ଟଡି ରୁମ୍ ଆପ୍ଲିକେସନକୁ ଡାଉନଲୋଡ଼ କରିନାହ ଏବେ ସୁଦ୍ଧା, ତାହେଲେ ଯାଇପାରିବ, ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଠି ଯାଇକି ଡାଉନଲୋଡ଼ କର, ସାଇନ୍ ଅପ୍ କର। ସାଇନ୍ ଅପ୍ କରିସାରିଲା ପରେ ତୁମମାନେ କ'ଣ କରିପାରିବ ନା ସେଠୁ ଗୋଟେ PYQ based test series ତୁମମାନଙ୍କ ପାଇଁ ଅଣାଯାଇଛି, ଯେଉଁଟାକୁ ତୁମମାନେ ଜଏନ୍ କରିପାରିବ ମାତ୍ର 29 ଟଙ୍କା ଦେଇକି। ସେଠୁ ତୁମମାନେ ପ୍ରାକ୍ଟିସ୍ କରିପାରିବ, ଅନଲାଇନ୍ ଏକ୍ଜାମ୍ ଗୁଡ଼ାକ ଦେଇପାରିବ। ଓକେ, ତାହେଲେ ଚାଲ ଆମେ ଷ୍ଟାର୍ଟ କରିବା ଲାଷ୍ଟ 10 ବର୍ଷର କୋଶ୍ଚିନ୍କୁ, ଯେଉଁଟାକି ତୁମର ବେଲ, ଅଶ୍ୱତ୍ଥ ଆଉ ବଟବୃକ୍ଷ ଚାପ୍ଟରରୁ ଆସିଥିଲା। ଓକେ, ତ ପିଲାମାନେ, ଫାର୍ଷ୍ଟ କୋଶ୍ଚିନ୍ ତୁମମାନଙ୍କ ନିକଟରେ, ବେଲ, ଅଶ୍ୱତ୍ଥ ଆଉ ବଟବୃକ୍ଷ ଗଳ୍ପରେ କେଉଁ ମାସର କଥା କୁହାଯାଇଛି? ଏ ଯେଉଁ ବେଲ, ଅଶ୍ୱତ୍ଥ, ବଟବୃକ୍ଷ ଗଳ୍ପରେ ଆମର କେଉଁ ମାସ କଥା କୁହାଯାଇଛି ରେ ପିଲାମାନେ? ନା ବୈଶାଖର ଝାଞ୍ଜିରେ ବୋଲି କୁହାଯାଇଛି। ତ ଅପସନ୍ ସି ହେଇଯିବ, ବୈଶାଖ ମାସ କଥା କୁହାଯାଇଛି। 2 ନମ୍ବର ପ୍ରଶ୍ନ, ମଣିଷ ଜାତିକୁ ନଟବର ବାବୁ କ'ଣ ବୋଲି କହିଛନ୍ତି? ମଣିଷ ଜାତିଟା ଭାରି ଅକୃତଜ୍ଞ ବୋଲି ସେ କହିଛନ୍ତି। ଅପସନ୍ ଡି ହେଉଛି ପିଲାମାନେ କରେକ୍ଟ ଆନ୍ସର। ମଣିଷ ଜାତିକୁ ନଟବର ବାବୁ ଅକୃତଜ୍ଞ ବୋଲି କହିଛନ୍ତି। ନେକ୍ସଟ, ବଉଳ ଗଛ ଛାଇରେ ମଧୁତିଆଡ଼ି କ'ଣ ପଢ଼ୁଥିଲେ? ମଧୁତିଆଡ଼ି କିଏ? ମନ୍ଦିରର ପୂଜକ। ତ ବଉଳ ଗଛ ଛାଇରେ ବସିକି ସେ କ'ଣ ପଢ଼ୁଥିଲେ? ସେ ପଢ଼ୁଥିଲେ ପିଲାମାନେ ଭାଗବତ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ଭାଗବତ। ନେକ୍ସଟ, ନଟବର ବାବୁ କାହାକୁ ତତଲା ଲୁହା କରେଇ ସହିତ ତୁଳନା କରିଛନ୍ତି? ସଂସାରଟାକୁ। ହଁ, ସଂସାରକୁ ହିଁ କରିଛନ୍ତି। ସେ କହିଛନ୍ତି ସଂସାରଟା ଆଉ କ'ଣ କି ଗୋଟେ ତତଲା ଲୁହା କଡ଼େଇ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ, ସମୟର ଖରା କାହାକୁ ଶୋଷି ପାରେ ନାହିଁ? ସମୟର ଖରା କେଉଁ ଜିନିଷକୁ ଶୋଷି ପାରେ ନାହିଁ ପିଲାମାନେ? ନା ରସର ସମୁଦ୍ରକୁ ସମୟର ଖରା କେବେ ହେଲେ ଶୋଷି ପାରେ ନାହିଁ। ଅପସନ୍ ବି ହେଉଛି ଏହାର ଠିକ୍ ଉତ୍ତର। ନେକ୍ସଟ, ହରିଗୁଡ଼ିଆ କ'ଣ ପିନ୍ଧିଥିଲା? ଧୋତି, ଗାମୁଛା, ଲୁଙ୍ଗି ନା ନାଲି କରିଆ? କ'ଣ ପିନ୍ଧିଥିଲା ହରିଗୁଡ଼ିଆ? ତ ପିଲାମାନେ, ଆନ୍ସର ହେଇଯିବ ନାଲି କରିଆ ପିନ୍ଧିଥିଲା ସିଏ, ଅପସନ୍ ଡି। ନେକ୍ସଟ, ମଣିଷ ଜାତିକୁ ଗାଳ୍ପିକ କ'ଣ ବୋଲି କହିଛନ୍ତି? ବୁଦ୍ଧିମାନ, ଅକୃତଜ୍ଞ, ମହାନ ନା ପରଶ୍ରୀକାତରତା? ଏହାର ଗୋଟେ କୋଶ୍ଚିନ୍ ଆସିଥିଲା, ମଣିଷ ଜାତିଟା କ'ଣ କି ବୋଲି ପଚାରିଥିଲା। ତାହେଲେ ମଣିଷ ଜାତିକୁ ଗାଳ୍ପିକ ଏଠି ଅକୃତଜ୍ଞ ବୋଲି କହିଛନ୍ତି। ଅପସନ୍ ସି ହେଇଯିବ ଠିକ୍ ଉତ୍ତର। ନଟବର ବାବୁ କେଉଁ ଗଛର ଗଣ୍ଠି ଉପରେ ନାଲି ସିନ୍ଦୁର ଦାଗ ଦେଖିଲେ? କେଉଁ ଗଛର ଗଣ୍ଠି ଉପରେ ନାଲି ସିନ୍ଦୁର ଦାଗ ଦେଖିଛନ୍ତି ନଟବର ବାବୁ? ନା ଅଶ୍ୱତ୍ଥ ଗଛର ଗଣ୍ଠିରେ ସେ ନାଲି ସିନ୍ଦୁର ଦାଗ ଦେଖିବା ପାଇଁ ପାଇଛନ୍ତି। ଠିକ୍ ଅଛି, ଅପସନ୍ ଏ। ନଟବର ବାବୁ ଅସ୍ୱସ୍ତିରେ ଛଟପଟ ହେଲେ କାହିଁକି? କ'ଣ ପାଇଁ ଅସ୍ୱସ୍ତିରେ ଛଟପଟ ହେଇଥିଲେ ନଟବର ବାବୁ? ଖରା ଟାଣ ହେଉଥିବାରୁ, ଖରା ତ ଟାଣ ହେଉଥିଲା, ବୋଉ କଥା ଭାବୁଥିବାରୁ, ଠାକୁର ଆକୁଳରେ ଡାକି ପାରିନଥିବାରୁ ନା ଶୋଷ ହେଇଯିବାରୁ? କ'ଣ ପିଲାମାନେ? ନା ଖରା ଟାଣ ହେଉଥିବାରୁ ସେ ଅସ୍ୱସ୍ତିକର ପରିସ୍ଥିତିରେ ପଡ଼ିକି ଛଟପଟ ହେବାକୁ ଲାଗିଥିଲେ ନଟବର ବାବୁ। ଅପସନ୍ ଏ ହେଇଯିବ ଏହାର ଠିକ୍ ଉତ୍ତର। ମତେ ଯେତେ ମାଠିବୁ ମାଠ, ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି? ହରିଗୁଡ଼ିଆର ଚାକର ଟକା? ବିଲକୁଲ ନୁହଁ, ଏଇଟା ନଟବର ବାବୁ କହିଥିଲେ। କିଏ କହିଥିଲେ ଯଦି ପଚାରିବ, ନଟବର ବାବୁ କହିଥିଲେ। କାହା ଉଦ୍ଦେଶ୍ୟରେ କହିଛନ୍ତି? ନା ତାଙ୍କ ସାନ ଝିଅ କଥାକୁ ନେଇକି କହିଛନ୍ତି ସିଏ। ଠିକ୍ ଅଛି, ତେଣୁ ଅପସନ୍ ଡି ହେବ ପିଲାମାନେ ୟାର କରେକ୍ଟ ଆନ୍ସର। ନେକ୍ସଟ, ବସ୍ରୁ ଓହ୍ଲାଇ ନଟବର ବାବୁ କେଉଁ ଆଡ଼କୁ ମୁହାଁଇଥିଲେ? ବସ୍ରୁ ଓହ୍ଲାଇଲା ପରେ ନଟବର ବାବୁ କୁଆଡ଼େ ଯାଇଥିଲେ? ନା ଯାଇଥିଲେ ହରିଗୁଡ଼ିଆ ଚାଳିଆ ଆଡ଼କୁ। ଅପସନ୍ ବି, ହରିଗୁଡ଼ିଆର ଚାଳିଆ ଆଡ଼କୁ ସିଏ ଏକା ଲୟରେ ଯାଇଥିଲେ। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ, ଗାଳ୍ପିକ ସ୍ନେହମୟୀ ଜନନୀ ସହିତ କାହାକୁ ତୁଳନା କରିଛନ୍ତି? ଜନନୀ ବା ମା ସହିତ ଏଠି କାହାକୁ ତୁଳନା କରିଛନ୍ତି ଗାଳ୍ପିକ? ନା ବରଗଛକୁ। ବରଗଛ ଯେମିତି ଗୋଟେ ମା ଯେମିତି ସ୍ନେହମୟୀ ଜନନୀ ଯେମିତି ତାର ଛତ୍ରଛାୟାରେ ତାର ପିଲାମାନଙ୍କୁ ରଖିଥାଏ, ଠିକ୍ ବରଗଛ ମଧ୍ୟ ତା ଛତ୍ରଛାୟାରେ ସବୁ ଜିନିଷକୁ ଛାୟା ପ୍ରଦାନ କରିଥାଏ। ତେଣୁ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ଝିଅମାନଙ୍କ କଲେଜରେ ପାଠ ପଢ଼ିବା ମାନେ କ'ଣ ବୋଲି ନଟବର ବାବୁ କହିଛନ୍ତି? ଝିଅମାନଙ୍କର କଲେଜରେ ପାଠ ପଢ଼ିବା ଅର୍ଥ ହେଉଛି କ'ଣ ନା ଫ୍ୟାସନ୍ ହେଇ ବୁଲିବା, ଅପସନ୍ ସି। ଏକଥା କିଏ କହିଥିଲେ ନା ନଟବର ବାବୁ କହିଥିଲେ, ତାଙ୍କ ସାନ ଝିଅ କଥା ମନେ ପକେଇକି। ନେକ୍ସଟ, କେଉଁ ଗଛ ମୂଳେ ମହାବୀର ଜୀନ ପରମ ଜ୍ଞାନ ପାଇଥିଲେ? ମହାବୀର ଜୀନଙ୍କୁ କେଉଁ ଗଛ ମୂଳେ ପରମ ଜ୍ଞାନ ମିଳିଥିଲା ନା ପିଲେ ଅଶ୍ୱତଥ ଗଛ ମୂଳେ ମିଳିଥିଲା, ଅପସନ୍ ବି ହେଇଯିବ ଏହାର କରେକ୍ଟ ଆନ୍ସର, ଅଶ୍ୱତଥ ଗଛ ମୂଳେ। ନେକ୍ସଟ କ୍ୱେଶ୍ଚିନ୍, ନଟବର ବାବୁଙ୍କୁ ତାଙ୍କ ବାପା ମଲାବେଳେ କେତେ ବର୍ଷ ହୋଇଥିଲା? ଯେତେବେଳେ ନଟବର ବାବୁଙ୍କ ବାପା ମରିଥିଲେ ତ ତାଙ୍କୁ ସେତେବେଳେ କେତେ ବର୍ଷ ହେଇଥିଲା ନା ତାକୁ ହେଇଥିଲା 5 ବର୍ଷ ମାତ୍ର। ନଟବର ବାବୁଙ୍କ ବୟସ ଥିଲା ମାତ୍ର 5 ବର୍ଷ। ଠିକ ଅଛି ପିଲାଏ, ହରିଗୁଡ଼ିଆର ପାନ ଜଳଖିଆ ଦୋକାନ କେଉଁ ଗଛ ତଳେ ଥିଲା? କେଉଁ ଗଛ ତଳେ ହରିଗୁଡ଼ିଆ ତାର ପାନ ଜଳଖିଆ ଦୋକାନ କରିଥିଲା ନା ଚାକୁଣ୍ଡା ଗଛ ମୂଳେ କରିଥିଲା, ପଢିଛେ, ଅପସନ୍ ଡି ହେବ ଠିକ ଉତ୍ତର। ନେକ୍ସଟ, ଗାଁ ମୁଣ୍ଡରେ କାହାର ବାଉଁଶ ବାଡ଼ି ଥିଲା? ବାଉଁଶ ବାଡ଼ି କଥା କୁହାଯାଇଛି ପିଲାମାନେ, ତ ଏଇଟା କାହାର ଥିଲା ନା ବନ୍ଧୁ ଷଡ଼ଙ୍ଗୀର ବାଉଁଶ ବାଡ଼ି ଥିଲା, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଗାଁ ମୁଣ୍ଡରେ ବନ୍ଧୁ ଷଡ଼ଙ୍ଗୀର ବାଉଁଶ ବାଡ଼ି ଥିଲା, ହେଲା। ନେକ୍ସଟ କ୍ୱେଶ୍ଚିନ୍, ଅକୃତଜ୍ଞ ମଣିଷ ଜାତିଟା ଖାଲି କାହାକୁ ଦେଖେ? କହିଲ ଆନ୍ସର ଏହାର। ଅକୃତଜ୍ଞ ମଣିଷ ଜାତିଟା ଖାଲି କାହାକୁ ଦେଖୁଛି ନା ଆଗକୁ ହିଁ ଦେଖୁଛି, ଅପସନ୍ ବି। ଠିକ ଅଛି। ନେକ୍ସଟ ପିଲେ, ବେଲ ଆଉ ଅଶ୍ୱତଥ ଗଛ କେଉଁଠି ଉଠିଥିଲା? ପଡ଼ିଆରେ ନା ରାସ୍ତା କଡ଼ରେ ନା ଜଙ୍ଗଲରେ ନା ବରଗଛ କୋରଡ଼ ଭିତରେ? ତ ପିଲା ଆନ୍ସର ହବ କ'ଣ? ଅପସନ୍ ଡି, ବରଗଛର କୋରଡ଼ ଭିତରେ ଉଠିଥିଲା ବେଲ ଆଉ ଅଶ୍ୱତଥ ଗଛ ଦିଟା। ଠିକ ଅଛି। ନେକ୍ସଟ, ହଁ ସଂସାରଟା ଆଉ କ'ଣ ତତଲା ଲୁହା କରେଇ ତ, ଏମିତି କିଏ ଭାବିଛନ୍ତି? ଏ କଥାଟା ଭାବିଛନ୍ତି ପିଲାମାନେ ନଟବର ବାବୁ ଭାବିଛନ୍ତି, ନଟବର ବାବୁ କହିଥିଲେ ନାକି, ତ ଅପସନ୍ ଡି। ମଣିଷ ଜାତିଟା ଅକୃତଜ୍ଞ ହେବା ସ୍ୱାଭାବିକ କେଉଁ ନିୟମ ବୋଲି ଗଳ୍ପରେ କୁହାଯାଇଛି? ମଣିଷ ଜାତିଟା ଅକୃତଜ୍ଞ ହେବାଟା ଗୋଟେ ପ୍ରାକୃତିକ ନିୟମ ବୋଲି ଏ କଥାକୁ କୁହାଯାଇଛି, ପ୍ରାକୃତିକ ନିୟମ, ଅପସନ୍ ବି ହେବ ଠିକ ଉତ୍ତର। ନେକ୍ସଟ, ଗଳ୍ପରେ ସଂସାରକୁ କାହା ସହିତ ତୁଳନା କରାଯାଇଛି? ଇଏ ହେଉଛି 3 ଥର ଆସିଲାଣି କ୍ୱେଶ୍ଚିନ୍ଟା, ତା ଆନ୍ସର ହେବ ତତଲା ଲୁହା କରେଇ ସହିତ। କି ସୁଖ ଆଉ ରହିଲା ଜୀବନରେ, ଏକଥା କିଏ କହିଥିଲେ? ଏକଥା ଏଇଟା କାହାର ଉକ୍ତି କହିଲା ପିଲାମାନେ? କି ସୁଖ ଆଉ ରହିଲା ଏ ଜୀବନରେ, ଏକଥା ନଟବର ବାବୁ କହିଥିଲେ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଯିବା, ଗଳ୍ପରେ ବର୍ଣ୍ଣିତ ମଧୁତିଆଡ଼ି କିଏ? ମଧୁତିଆଡ଼ି କଥା ମୁଁ ଫାଷ୍ଟରୁ ହିଁ କହିଥିଲି, ମଧୁତିଆଡ଼ି ହେଉଛି ମନ୍ଦିରର ପୂଜକ ଥିଲା, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ, ସବୁଆଡ଼େ ଅଶାନ୍ତି, ଜୀବନରେ ଟିକିଏ ଶାନ୍ତି ନାହିଁ, ଏହା କାହାର ଉକ୍ତି? ଏକଥାକୁ କିଏ କହିଛନ୍ତି ଯେ ସବୁଆଡ଼େ ଅଶାନ୍ତି, ଜୀବନରେ ବର୍ତ୍ତମାନ ଟିକିଏ ବି ଶାନ୍ତି ନାହିଁ? ଏକଥା ପିଲାମାନେ ନଟବର ବାବୁ କହିଛନ୍ତି, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ପଠିତ ଗଳ୍ପରେ ବଟବୃକ୍ଷକୁ କାହାର ପ୍ରତୀକ ଭାବରେ ଦର୍ଶାଯାଇଛି? ବଟବୃକ୍ଷ କାହାର ପ୍ରତୀକ ବୋଲି କୁହାଯାଇଛି ପିଲାମାନେ ନା ଜନନୀର, ସ୍ନେହମୟୀ ଜନନୀର ପ୍ରତୀକ ବୋଲି କୁହାଯାଇଛି। ବରବୃକ୍ଷ ଯାହା ବଟବୃକ୍ଷ ସେୟା, ଅପସନ୍ ଡି। ମଧୁତିଆଡ଼ି କେଉଁ ଗଛ ଛାଇରେ ବସି ଭାଗବତ ପଢୁଥିଲା? ଆମେ ଆର ଗୋଟେ କ୍ୱେଶ୍ଚିନ୍ କରିଥିଲେ, ବଉଳ ଗଛ ଛାଇରେ କିଏ ବସିଥିଲା? ମଧୁତିଆଡ଼ି ବସିକି କ'ଣ ପଢୁଥିଲା? ଭାଗବତ ପଢୁଥିଲା। ତ ଭାଗବତ କିଏ କୋଉ ଗଛ ମୂଳେ ପଢୁଥିଲା ନା ବଉଳ ଗଛ ମୂଳେ? ଅପସନ୍ ସି ହେଇଯିବ 27ର ରାଇଟ୍। ନେକ୍ସଟ, ବରଗଛକୁ କାହିଁକି ସ୍ନେହମୟୀ ଜନନୀ ସହିତ ତୁଳନା କରାଯାଇଛି? ମୁଁ ଟିକେ ପୂର୍ବରୁ କହିଥିଲି ଯେ ଏକରେ ତ ସେ ଛାୟା ପ୍ରଦାନ କରୁଛି, ସମସ୍ତଙ୍କୁ ସ୍ନେହରେ ଆଲିଙ୍ଗନ କରୁଥିବାରୁ, ପ୍ରକାଣ୍ଡ ହୋଇଥିବାରୁ ନା ଆଶ୍ରୟ ଦେଇଥିବାରୁ। କ'ଣ ପାଇଁ ପିଲାମାନେ କୁହାଯାଇଛି ନା ସମସ୍ତଙ୍କୁ ସ୍ନେହରେ ସିଏ ଆଲିଙ୍ଗନ କରିଥିବାରୁ, ହେଲା। ଏଇସବୁ 3ଟି ଜାଗା ତ ଅଛି, ତା ସହିତ ଇଏ ହେଉଛି ମୂଳ ଜିନିଷ। Okay, option B. ବେଲ, ଅଶ୍ୱତଥ ଆଉ ବଟବୃକ୍ଷ ଗଳ୍ପରେ କେଉଁ ଋତୁର ଘଟଣା ବର୍ଣ୍ଣନା କରାଯାଇଛି? କେଉଁ ଋତୁ କଥା କୁହାଯାଇଛି ପିଲେ? ଖରା ହେଉଥିଲା ବୈଶାଖ ମାସ, ତାହେଲେ ନିହାତି ଗ୍ରୀଷ୍ମ ଋତୁ କଥା କୁହାଯାଇଛି, ତେଣୁ ଅପସନ୍ ଏ ହେଇଯିବ ୟାର କରେକ୍ଟ ଆନ୍ସର। ନେକ୍ସଟ, ହରିଗୁଡ଼ିଆ କାହା ଉପରେ ଶୋଇ ଗଡ଼ପଡ଼ ହେଉଥିଲା? ଖଟ ଉପରେ, କତରା ଉପରେ, ତଳେ ନା ଛିଣ୍ଡା ସପ ଉପରେ? ତ ପିଲାମାନେ ଆନ୍ସର ହେଇଯିବ ତାର ଛିଣ୍ଡା ସପ ଉପରେ ସିଏ ଶୋଇକି ଗଡ଼ପଡ଼ ହେଉଥିଲା, ଅପସନ୍ ଡି। ନଟବର ବାବୁ ସକାଳ ବସ୍ରେ ଗାଁକୁ ଯାଇଥିଲେ କାହିଁକି? ଯାଉଥିଲେ କାହିଁକି? କ'ଣ ପାଇଁ ଯାଉଥିଲେ? ଗ୍ରାମରେ କିଛି ଉତ୍ସବ ଥିଲା କି? ବିଲକୁଲ ନୁହଁ। ଘର ମରାମତି ନା। ବୋଉ ଦେହଟା ଖରାପ ଥିବାର ତାର ପାଇକିରି ବା ଖବର ପାଇକି ବା ଚିଠି ପାଇକି ସେ କ'ଣ କରୁଥିଲେ? ଯାଉଥିଲେ ଗାଁକୁ। ତ ଅପସନ୍ ସି ହେଇଯିବ ପିଲାମାନେ ଉତ୍ତର। ପଛକୁ ଫେରି ନ ରହି ଖାଲି ଆଗକୁ ଦେଖିବା କାହାର ନିୟମ ବୋଲି ଗଳ୍ପରେ ଉଲ୍ଲେଖ କରାଯାଇଛି ନା ପିଲାମାନେ ଇଏ ହେଉଛି ମଣିଷମାନଙ୍କର ନିୟମ, ହେଲା କି। ଇଏ ହେଉଛି ମଣିଷମାନଙ୍କର ନିୟମ ବା ପ୍ରକୃତିର ନିୟମ ବୋଲି ଆମେ କହିପାରିବା। ଏଇଟା ହେଉଛି ପ୍ରକୃତିର ନିୟମ। ମନୁଷ୍ୟମାନଙ୍କର କ'ଣ କହିବା କହିଲ, ପ୍ରକୃତି ହେଉଛି ସେୟା। କିନ୍ତୁ ପ୍ରକୃତିର ନିୟମ ହେଉଛି କ'ଣ ନା ମଣିଷ କେବେ ହେଲେ ଆଗକୁ ପଛକୁ ଫେରେ ନା, ସେ ଖାଲି ଆଗକୁ ଚାଲେ। ତ ଅପସନ୍ ଡି ହେଉଛି ଉତ୍ତର। ସଂସାରକୁ ତତଲା ଲୁହା କରେଇ ବୋଲି କହିବାର କାରଣ କ'ଣ? କ'ଣ ପାଇଁ ସଂସାରକୁ ତତଲା ଲୁହା କରେଇ ସହିତ ତୁଳନା କରାଯାଇଛି? କାହିଁକିନା ପିଲାମାନେ, ଯେମିତି ତତଲା ଲୁହା କରେଇରେ ଯାହା ବି ପଡ଼ିବ ସେ ଘାଣ୍ଟି ହେଇଥାଏ ପୁରା ଇଏରେ, ଠିକ୍ ସେଇଭଳିଆ ସଂସାର ଜଞ୍ଜାଳରେ ଘାଣ୍ଟି ହୋଇ ମଣିଷ କ'ଣ କରେ ନା କଷ୍ଟ ପାଇଥାଏ। ତ ଅପସନ୍ ବି ହେଇଯିବ ଏହାର କରେକ୍ଟ ଆନ୍ସର। ଠିକ୍ ଅଛି, ତ ଏତିକି ଥିଲା ତୁମର ବେଲ, ଅଶ୍ୱତ୍ଥ ତଥା ବଟବୃକ୍ଷର କୋଶ୍ଚିନ୍ ଗୁଡ଼ାକ। ବର୍ତ୍ତମାନ ଆମେ ଫଲ୍ଗୁ ଏକାଙ୍କିକାର କିଛି କୋଶ୍ଚିନ୍ ଯୋଉଟା ତୁମର ଲାଷ୍ଟ 10 ବର୍ଷରେ ପଚାରିଛି ତାକୁ ଟିକେ ଆଲୋଚନା କରିଦେବା, ତାପରେ ଆମେ ଏଣ୍ଡ କରିବା ଭିଡ଼ିଓକୁ। ତାହେଲେ ଚାଲ ପିଲେ ଦେଖିବା। 1 ନମ୍ବର ପ୍ରଶ୍ନ ଆସିଲା, ପ୍ରୀତି ସୁବ୍ରତକୁ ଜଳଖିଆରେ କ'ଣ ଦେଇଥିଲା? ପ୍ରୀତି ଯେତେବେଳେ ସୁବ୍ରତଙ୍କ ପାଇଁ ଜଳଖିଆ ନେଇଥିଲା ସେତେବେଳେ ସିଏ ଜଳଖିଆରେ କ'ଣ ଦେଇଥିଲା ପିଲାମାନେ? ନା ଉତ୍ତର ହେଇଯିବ ଅପସନ୍ ସି, ଚାଉଳ ଭଜା ଦେଇଥିଲା। ଠିକ୍ ଅଛି, ଚାଉଳ ଭଜା ନେଇକି ଦେଇଥିଲା। ନେକ୍ସଟ, ଅନେକ ହେବା କଥା ନ ହୋଇ ରହିଯାଏ, ଏ ଉକ୍ତି କାହାର? ଏକଥା କିଏ କହିଥିଲେ? ଏକଥା ପିଲାମାନେ ସୁବ୍ରତ କହିଥିଲେ। ବହୁତ କିଛି ହବା କଥା ନ ହେଇକି ସେମିତି ରହିଯାଏ। ତ ଅପସନ୍ ବି ହେଉଛି ଠିକ ଉତ୍ତର। ସୁବ୍ରତ କେଉଁ ରଙ୍ଗର କଲମରେ ଲେଖନ୍ତି? ସୁବ୍ରତକୁ ଯେଉଁ କଲମ ଦେଇଥିଲେ ସେଇ ରଙ୍ଗର କେଉଁ ରଙ୍ଗର ଥିଲା? ନା ନେଳି ରଙ୍ଗର ଥିଲା। ଠିକ ଅଛି, ତ ଅପସନ୍ ଏ ହେଇଯିବ ପିଲାମାନେ କରେକ୍ଟ ଆନ୍ସର, ନେଳି ରଙ୍ଗର କଲମରେ। ଘନଶ୍ୟାମ ବାବୁଙ୍କ ମଝିଆ ପୁଅ କେଉଁ ବାଦ୍ୟ ବଜାଉଥିଲେ? କ'ଣ ବଜାଉଥିଲେ ପିଲାମାନେ ସିଏ? ନା ତାଙ୍କର ସେଇ ପଟରୁ ବଂଶୀ ସ୍ୱନ ଶୁଭା ଯାଉଥିଲା, ତେଣୁ ବଂଶୀ ବଜାଉଥିଲେ। ଅପସନ୍ ସି ହେଉଛି କରେକ୍ଟ। ଫଲ୍ଗୁ ନାଟକରେ କେଉଁ ପରିବାରର ଚିତ୍ର ଦେଖିବାକୁ ମିଳେ? ଫଲ୍ଗୁ ନାଟକରେ ବା ଏକାଙ୍କିକାରେ କେଉଁ ପରିବାରର ଚିତ୍ର ଦେଖିବାକୁ ମିଳେ? ଆଦିବାସୀ ପରିବାର କଥା କୁହାଯାଇନି, ଅଶିକ୍ଷିତ ନୁହଁ, ଦୁଇ ଜଣ ଯାକ ଶିକ୍ଷିତ ଅଛନ୍ତି, ରାଜ ପରିବାର ତ ବିଲକୁଲ ନୁହଁ, ତ ଗୋଟେ ମଧ୍ୟବିତ୍ତ ପରିବାରର କଥାକୁ ଏଠି ପ୍ରକଟିତ କରାଯାଇଛି, ଚିତ୍ରକୁ ଏଠି ଦେଖାଯାଇଛି। କେଉଁ ଜିନିଷ ଭିତରେ ରଖିଦେଇ ଆସ ବୋଲି ପ୍ରୀତି ସୁବ୍ରତକୁ କହିଲେ? ଯେଉଁ ଚାଉଳ ଭଜା ନେଇକି ଆସିଥିଲେ ସୁବ୍ରତଙ୍କ ଜଳଖିଆ ପାଇଁ, ତାକୁ ଭିତରେ ରଖିଦେଇ ଆସ ବୋଲି ସୁବ୍ରତ ପ୍ରୀତିକୁ କହିଲେ ବା ପ୍ରୀତି ସୁବ୍ରତଙ୍କୁ କହିଛନ୍ତି। ଠିକ ଅଛି, ଅପସନ୍ ସି। ପୁରବୀ ମୋର ସହପାଠିନୀ, ଏହା କାହାର ଉକ୍ତି? ଯେତେବେଳେ ପ୍ରୀତି ସୁବ୍ରତଙ୍କୁ ପଚାରିଛନ୍ତି ପୁରବୀଙ୍କ ବିଷୟରେ, ସେତେବେଳେ ସୁବ୍ରତ ସେଇ କଥାଟାକୁ କହିଛନ୍ତି ଯେ ପୁରବୀ ହେଉଛି ମୋର ସହପାଠିନୀ। ତ ଅପସନ୍ ବି ହେଉଛି ପିଲାମାନେ ଠିକ ଉତ୍ତର, ସୁବ୍ରତଙ୍କର ଉକ୍ତି। ଭାରି କ୍ଷଣରାଗୀ, ଠିକ ତା ବୋଉ ପରି, ଏକଥା କିଏ କହିଛନ୍ତି? ଏକଥା ପିଲାମାନେ ମହାପାତ୍ର ବାବୁ କହିଛନ୍ତି ତାଙ୍କ ଝିଅ ବିଷୟରେ, ସିଏ ଟିକିଏକୁ ରାଗିଯାଏ ଠିକ ତା ବୋଉ ଭଳିଆ। ତ ଏକଥା କହିଛନ୍ତି କିଏ? ଅପସନ୍ ବି ହେଇଯିବ ମହାପାତ୍ର ବାବୁ। ଠିକ ଅଛି ପିଲାମାନେ, ତ ଏତିକି ଥିଲା ତମର ଲାଷ୍ଟ 10 ବର୍ଷର କୋଶ୍ଚିନ୍, ତମର ଯେଉଁ କ'ଣ ଏକାଙ୍କିକାର। ତ ଆଶା କରୁଛି ଆଜିର ଏ ଭିଡ଼ିଓରେ ଯାହା ବି ଆମେ ପଢ଼ିଲେ ସେଗୁଡ଼ାକ ତମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ, ତମମାନେ ପ୍ରାକ୍ଟିସ୍ କରୁଥିବ। ଠିକ ଅଛି, ଏମିତି ଆଗକୁ ପ୍ରାକ୍ଟିସ୍ କରିଚାଲ। ନିହାତି ଭାବେ ତମମାନେ ପଢ଼ିଲେ ଯେତିକି ମନେ ନ ରହିବ, ଶୁଣିଲେ ସେତିକି ମନେ ରହିବ। ଭଲସେ ଶୁଣିବା ପାଇଁ ଚେଷ୍ଟା କର, କୋଶ୍ଚିନ୍ ଗୁଡ଼ାକୁ ଆଉ ଥରେ ରିଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କର। ତା ପାଇଁ PDF ମୁଁ ତମମାନଙ୍କୁ ପ୍ରୋଭାଇଡ଼ କରିଦେବି ଆମର ଓଡ଼ିଆ ଷ୍ଟଡି ରୁମ୍ ଆପ୍ଲିକେସନରେ, ସେଠି PDF ମିଳିଯିବ। ସେ PDFକୁ ନେଇକି 1 by 1 practice କର, ନିଜେ ଏକ୍ଜାମ୍ ଦେଲା ଭଳି ଦେଖ। ଆଉ ଏକ୍ଜାମ୍ ଯଦି ଦେବା ପାଇଁ ଚାହୁଁଛ ତାହେଲେ PYQ based test ମଧ୍ୟ ତମମାନଙ୍କ ପାଇଁ ପ୍ରିପେୟାର କରାହେଇଛି, ଯେଉଁଠି 50ଟା ଲେଖାଏଁ କୋଶ୍ଚିନ୍ ତମମାନଙ୍କ ପାଇଁ 60 ମିନିଟ୍ରେ ଏକ୍ଜାମ୍ ରହିଛି। ରିଏଲ୍ ଟାଇମ୍ ଏକ୍ଜାମ୍ ଭଳି ଲାଗିବ, ମାତ୍ର 29 ଟଙ୍କା ତାର ଭ୍ୟାଲ୍ୟୁ ରଖାହେଇଛି। ତ ତମମାନେ ଜଏନ୍ କରିପାରିବ। ଓକେ, ପ୍ରଥମେ ତ ଓଡ଼ିଆ ଷ୍ଟଡି ରୁମ୍ ଆପ୍ଲିକେସନକୁ ଡାଉନଲୋଡ଼ କରିକି ସେଥିରେ ଲଗ୍ଇନ୍ କରିଯାଅ। ଓକେ ପିଲାମାନେ, ତ ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ମିଶିବା, ନୂଆ କିଛି ଆଲୋଚନା କରିବା। ସେତେବେଳେ ଯାଏଁ ଧନ୍ୟବାଦ।